ମୁଁ କେବେ କଟକ ବାଲିଯାତ୍ରା ଆସିବି ବୋଲି ଭାବିନଥିଲି। ତ ଆସୁ ଆସୁ ଦେଖିଲି କେତେ ସାରା ଦୋଳି ଦୋକାନ। ମୋର ବି ତ ଦୋଳିରେ ବସିବାକୁ ଇଚ୍ଛା ହଉଥିଲା, କିନ୍ତୁ ସେ ଦୋଳି ଯୋଉ ଭଳିଆ ହେଇଥାଏ ମୁଁ ତ ବସିବା ତ ଦୂରର ନା ବି ଜାଣି। ମୁଁ ଯାଇ ବ୍ରେକ୍ ଡ୍ୟାନ୍ସରେ ବସିଗଲି। ସେଠି ବସି ମତେ ବହୁତ ମଜା ଲାଗୁଥିଲା। ତାପରେ ମୋ ନନାକୁ ନା ମୁଁ ବସିବିନି, ତୁ ବସିବୁ କି? ଇଲୋ ମା, ଇଏ କି ଦୋଳି ଲୋ। ମୁଁ ସେଠି ନ ଦେଖିକି ଆଗକୁ ଚାଲିଲି। ଆଗକୁ ଯାଇ ଦେଖିଲି କେତେ ସାରା ଲାଇଟ୍। ବାପରେ ବାପ୍, ମୁଁ ତ ଆକୁ ଛୋଟବେଳେ ପଢିଥିଲି। ସିଲଟରେ ଲେଖିଥିଲି, ଇଏ କଣ ଟଙ୍ଗା। ଇଏ ଦେଖ କଦଳୀପତ୍ର ଗଛରେ ଫଳିଥାଏ, କିନ୍ତୁ ଏଠି କଦଳୀପତ୍ର ଥୁଆ ହେଇଛି। ମୁଁ ଯାଇ ଟିକେ ବେଲୁନ ଆଗରେ ଷ୍ଟାଇଲ ମାରି ହେଇଗଲି। ଦେଖନ୍ତୁ ମୁଁ କେମିତି ଘୁରୁଛି। ତାପରେ ଲାଇଟ୍ ମୁଣ୍ଡରେ ଲଗେଇ ପୋଜ ଦେଲି। ଆକୁ ମୁଣ୍ଡରେ ଲଗେଇ ମୁଁ ତ ପୁରା ଖୁସି ଆଉ। ହି ହି ହି। ଇଏ କଣ କହିଲୁ? ଡଙ୍ଗା। ବୁଲି ବୁଲି ଭୋକ ଗଲାଣି, ମୁଁ ଯାଉଛି ଖାଇଦେବି। ମୁଁ ଯାଇ ଗୁପଚୁପ ଆଉ ଦୋସା ଖାଇଦେଲି। ଏତେ ବୁଲିଲି କି ମୋ ଚପଲ ଛିଣ୍ଡିଗଲା। ମୁଁ ଆଉ ଗୋଟେ ଚପଲ କିଣିଲି। ତାପରେ ମୁଁ ବାହାରିଲି ଘରକୁ। क्या हुआ गाड़ी